ରାଶି ରାତି 9ଟାରେ ପିଲାମାନେ ପୁରା ଜମେଇ ଦେଲେ ଗୀତଟାକୁ ପୁରା ଆଗ ଲଗାଡ଼ାଲା ଆଗ ଲଗାଡ଼ାଲା। ତମ ଦି ଜଣଙ୍କର ପରଫର୍ମାନ୍ସ ଦେଖିଲା ପରେ ମୋ ଛାତି ଭିତର କଣ୍ଟା ବାଜେ ଟିଂ ଟିଂ। ଷ୍ଟୁଡିଓ ରାଉଣ୍ଡ ଆଜି ରାତି 9ଟାରେ ଏବେ କେବଳ ସିଦ୍ଧାର୍ଥ ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।